ଯନ୍ତ୍ରୀଙ୍କ ଅବହେଳାରେ ଠିକାଦାରମାନେ କରୁଛନ୍ତି ନିମ୍ନମାନର କାମ। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଭୁବନବାଲି ପଞ୍ଚାୟତ ଅନ୍ତର୍ଗତ MV-127ରେ ନିର୍ମିତ ହେଉଥିବା ଅମୃତ ସରୋବର କାମରେ। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ସ୍ୱଚ୍ଛତା ଓ ପରିବେଶ ସଂରକ୍ଷଣ ଦିଗକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅମୃତ ସରୋବର ଭଳି ମହତ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗ୍ରାମାଞ୍ଚଳରେ ନୂତନ ପୋଖରୀ ଖନନ ସହ ପୁନରୁତ୍ଥାନ କରାଯାଉଛି। ତେବେ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ଲାଭଖୋର ଠିକାଦାରଙ୍କ ଯୋଗୁଁ ବିଭିନ୍ନ ସ୍ଥାନରେ ଏଭଳି ଅମୃତ ଯୋଜନାରେ ନିର୍ମିତ କିମ୍ବା ପୁନରୁତ୍ଥାନ ହେଉଥିବା ପୋଖରୀଗୁଡ଼ିକର କାର୍ଯ୍ୟର ମାନକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ମୁତାବକ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ପୋଖରୀରେ ନିର୍ମାଣ କରାଯାଉଥିବା କଂକ୍ରିଟ୍ କାମରେ ଉକ୍ତ ଅମୃତ ସରୋବର କାମରେ ମାଟି ତଳେ 2 ଫୁଟ କଂକ୍ରିଟ୍ ଭିତ୍ତିପ୍ରସ୍ତର କରି ସରକାରୀ ନିୟମ ଅନୁସାରେ ଥିବା ସମୟରେ ଏଠାରେ 1 ଫୁଟ ହିଁ କଂକ୍ରିଟ୍ ଗାର୍ଡୱାଲ୍ କରାଯାଇଛି। ଏହାସହ ପ୍ରଯୁକ୍ତ ପରିମାଣର ସିମେଣ୍ଟ ବାଲି ମେଟାଲ ମିଶ୍ରଣ କରିବା ଜାଗାରେ ଅତି ନିମ୍ନମାନର କାମ ହେଉଥିବାରୁ ଅମୃତ ସରୋବର ଅଧିକାଂଶ ସ୍ଥାନରେ ଫାଟ ସୃଷ୍ଟି ହୋଇ ଢଳି ପଡ଼ିଛି। ଏହା ପରେ ମଧ୍ୟ ଏହି ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ବେଳେ ସରକାରୀ ଅଧିକାରୀମାନେ ନିରପଦୃଷ୍ଟା ସାଜିଥିବା କୁହାଯାଉଛି। ଗୋଟିଏ ପଟେ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମାଞ୍ଚଳରେ ନିର୍ମାଣାଧୀନ କାମର ମାନକୁ ସରକାରୀ ବାବୁଙ୍କ ନିୟନ୍ତ୍ରଣ ନ ରହିବା ପରୋକ୍ଷରେ ଏକ ବଡ଼ ଧରଣର ଦୁର୍ନୀତିକୁ ପ୍ରଶୟ ଦେଉଥିବା ନେଇ ସାଧାରଣରେ କୁହାଯାଉଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।